ପୂର୍ବ ଭିଡ଼ିଓରେ ଆମେ ଜୀବବିଜ୍ଞାନର ଯେଉଁ ପ୍ରଥମ ଅଧ୍ୟାୟ ରହିଥିଲା ଜୈବ ବିବିଧତାର, ତା'ର ପ୍ରଶ୍ନାବଳୀର 3 ନମ୍ବର ପର୍ଯ୍ୟନ୍ତ ଆମେ ଉତ୍ତର ଆଲୋଚନା କରିଥିଲେ। ଆଜି ଆମେ 4 ନମ୍ବର ପ୍ରଶ୍ନର ଉତ୍ତର ଆଲୋଚନା କରିବା। ତ 4 ନମ୍ବର ପ୍ରଶ୍ନ ରହିଛି, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ତ ଲେଖିବା, ପ୍ଲାଣ୍ଟି ମାନେ ଉଦ୍ଭିଦ ଜଗତ। ତ ଉଦ୍ଭିଦ ଜଗତକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଏବଂ ଆବୃତବୀଜୀ। ତ ପ୍ରଥମେ ଆମେ ଥାଲୋଫାଇଟା ବିଷୟରେ ଲେଖିବା। ତ ଏଇ ଥାଇଲୋଫାଇଟା ଗୁଡ଼ିକର ଆକାର ସରଳ। ଫାଷ୍ଟ ପଏଣ୍ଟରେ ଲେଖିବ, ଯେପରି ଏଠି ଲେଖା ହେଇଛି ଦେଖ, ଏମାନଙ୍କ ଶରୀର ଗଣ୍ଡି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ କେବଳ ଏକ ଅବିଭକ୍ତ ପିଣ୍ଡି ବା ଥାଲସ୍ ଆକାରରେ ରହିଥାଏ। ଏଇଟା ସେକେଣ୍ଡ ପଏଣ୍ଟର ଲେଖିବ। ଥାର୍ଡ଼ ପଏଣ୍ଟରେ ଲେଖିବ, ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ ହୋଇପାରନ୍ତି। ତାପରେ ଆଉ ଗୋଟେ ବିଟ୍ରେ ଲେଖିବ, ଏମାନଙ୍କ ସଂବାହୀ ଟିସ୍ୟୁ ନଥାଏ। ଉଦାହରଣ ଲେଖିବ, ସ୍ପାଇରୋଗାଇରା, ୟୁଲୋଥ୍ରିକ୍ସ ଇତ୍ୟାଦି। ହେଲା। ତାପରେ ସେକେଣ୍ଡ ଯିବା, ବ୍ରାୟୋଫାଇଟା। ଏମାନଙ୍କ ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ବାରି ହୁଏ ନାହିଁ। ପ୍ରଥମ ବିଟ୍ରେ ଲେଖିବ। ହେଲା। ଦ୍ୱିତୀୟ ବିଟ୍ରେ ଲେଖିବ, ଶରୀରକୁ ଧରି ରଖିବା ପାଇଁ ତଥା ଖାଦ୍ୟ ଓ ଜଳ ସଂଗ୍ରହ ପାଇଁ ଏମାନଙ୍କର ଚେର ଭଳି କେତେକ ରାଇଜଏଡ଼୍ସ ରହିଥାଏ। ସେକେଣ୍ଡ ବିଟ୍ ହେଇଗଲା। ଉଦାହରଣ ଲେଖିବା। ଉଦାହରଣ ଲେଖିବ, ମସ୍, ମାର୍କାନ୍ସିଆ। ହେଲା। ତାପରେ ଯିବା 3 ନମ୍ବର, ଟେରିଡୋଫାଇଟା। ତ ଏଇ ପ୍ରକାର ଉଦ୍ଭିଦର କାଣ୍ଡ ଛୋଟ, କିନ୍ତୁ ପତ୍ର ଓ ମୂଳ ଥାଏ। ଫାଷ୍ଟ ବିଟ୍ରେ ଲେଖିବ। ଦ୍ୱିତୀୟ ବିଟ୍ରେ ଲେଖିବ, ଏମାନଙ୍କର ସଂବାହୀ ଟିସ୍ୟୁ ଥାଏ। ପତ୍ରର ପଛପଟେ ବିନ୍ଦୁ ଭଳି ସ୍ପୋରଞ୍ଜିଆରେ ସ୍ପୋର ତିଆରି ହୁଏ। ଉଦାହରଣ ଲେଖିବ, ମାର୍ସେଲିଆ, ଫର୍ନ ଇତ୍ୟାଦି। ତାପରେ ଯିବା ନଗ୍ନବୀଜୀ ବା ଜିମ୍ନୋସ୍ପର୍ମ। ତ ଫାଷ୍ଟ ବିଟ୍ରେ ଲେଖିବ, ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଅବସ୍ଥାରେ ଏକ ରେଣୁ ପିଣ୍ଡ ଭାବରେ ରହିଥାନ୍ତି। ବୀଜଗୁଡ଼ିକୁ ବହନ କରୁଥିବା ରେଣୁ ପତ୍ର ଏକ ଶଙ୍କୁ ବା କୋନ୍ରେ ସଜ୍ଜିତ ହୋଇଥାଏ। ଏଇଟା ସେକେଣ୍ଡ ବିଟ୍ ଲେଖିବ। ତାପରେ ଲେଖିବ, ବୟପ୍ରାପ୍ତ ହେଲେ କୋନ୍ ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଆନ୍ତି। ହେଲା। ତାପରେ ଯିବା ଲାଷ୍ଟ, ଆବୃତବୀଜୀ। ତ ଲେଖିବ, ଫାଷ୍ଟ ପଏଣ୍ଟରେ ଲେଖିବ, ଏହି ପ୍ରକାର ଉଦ୍ଭିଦମାନଙ୍କର ବୀଜ ଗୁଡ଼ିକ ଗୋଟେ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ, ତାହାକୁ ଫଳ କୁହାଯାଏ। ହେଲା, ଫାଷ୍ଟ ବିଟ୍ରେ ଲେଖିବ। ଦ୍ୱିତୀୟ ବିଟ୍ରେ ଲେଖିବ, ବୀଜ ଭିତରେ ସାଧାରଣତଃ ଗୋଟିଏ କିମ୍ବା ଦୁଇଟି ବୀଜପତ୍ର ଥାଏ। ହେଲା। ତ ଏଇଟା ହେଲା ତୁମର 4 ନମ୍ବର ପ୍ରଶ୍ନର ଉତ୍ତର। ତାପରେ ନେକ୍ସଟ କୋଶ୍ଚିନ୍କୁ ଯିବା। କୋଶ୍ଚିନ୍ ନମ୍ବର 5 କ'ଣ ଦେଇଛି? ଉଦ୍ଭିଦର ବିଭକ୍ତିକରଣ ଓ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ଲେଖିବା, ଉଦ୍ଭିଦର ବିଭକ୍ତିକରଣ ଏବଂ ପ୍ରାଣୀର ବିଭକ୍ତିକରଣ ମଧ୍ୟରେ କ'ଣ ପାର୍ଥକ୍ୟ ରହିଛି। ତ ଉଦ୍ଭିଦର ବିଭକ୍ତିକରଣର ପ୍ରଥମେ ଏମିତି ଲେଖିବା, କୋଷଭିତ୍ତି ବିଶିଷ୍ଟ ବହୁ କୋଷୀୟ ଜୀବମାନଙ୍କୁ ନେଇ ଉଦ୍ଭିଦର ବିଭକ୍ତିକରଣ କରାଯାଇଥାଏ। ତାପରେ ଲେଖିବା, ପ୍ରାଣୀର ବିଭକ୍ତିକରଣ ମାନେ କ'ଣ? କୋଷ ଭିତ୍ତିବିହୀନ ବହୁକୋଷୀୟ ଜୀବମାନଙ୍କୁ ନେଇ ପ୍ରାଣୀର ବିଭକ୍ତିକରଣ କରାଯାଇଥାଏ। ହେଲା। ତାପରେ ସେକେଣ୍ଡ ବିଟ୍ଟା ଲେଖିବା, ଉଭୟ ବିଭକ୍ତିକରଣର। ଉଦ୍ଭିଦର ଲେଖିବା, କୋଷର ଭିନ୍ନତା, ଶରୀର ଗଠନ, ଜଳ ପରିବହନ ଓ ବୀଜ ଧାରଣ କ୍ଷମତା ଅନୁସାରେ ଉଦ୍ଭିଦମାନଙ୍କର ବିଭକ୍ତିକରଣ କରାଯାଇଥାଏ। ସେହିଭଳି ପ୍ରାଣୀମାନଙ୍କର ଲେଖିବା, ପୋଷଣ, ଖାଦ୍ୟ ଓ ଅମ୍ଳଜାନ ଗ୍ରହଣ, ଶରୀର ଗଠନ ଏବଂ ଶ୍ୱାସକ୍ରିୟା ଆଦିକୁ ନେଇ ପ୍ରାଣୀମାନଙ୍କର ବିଭକ୍ତିକରଣ କରାଯାଇଥାଏ। ତାପରେ ଲେଖିପାରିବ ତୁମେ ଆଉ ଗୋଟେ ବିଟ୍। ଉଦ୍ଭିଦ ଜଗତକୁ ଥାଲୋଫାଇଟା, ବ୍ରାୟୋଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତବୀଜୀ ଏଇଭଳି ପାଞ୍ଚଟି ଭାଗରେ ବିଭକ୍ତ କରାଯାଇଥାଏ। ଆଉ ପ୍ରାଣୀ ଜଗତକୁ 10ଟି ଭାଗରେ ବିଭକ୍ତ କରାଯାଇଛି। ଶେଷ ପଏଣ୍ଟ ଲେଖିବ, ଏହି ବିଭକ୍ତିକରଣରେ ଥିବା ଜୀବଗୁଡ଼ିକୁ ଆମେ ପ୍ଲାଣ୍ଟି କହିଥାଉ, ଉଦ୍ଭିଦର ବିଭକ୍ତିକରଣକୁ ହେଲା। ସେଇଭଳି ପ୍ରାଣୀର ବିଭକ୍ତିକରଣକୁ ଆମେ ଏନିମୋଲିଆ ବୋଲି କହିଥାଉ। ତାପରେ ଯିବା 6 ନମ୍ବର କ୍ୱେଶ୍ଚିନ୍। ଭର୍ଟିବ୍ରାଟା ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ଲେଖ। ତ ଭର୍ଟିବ୍ରାଟା ପ୍ରାଣୀମାନଙ୍କର ମେରୁଦଣ୍ଡ ଥାଏ। ଏମାନଙ୍କୁ 6 ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ତୁମେ ଜାଣିଥିବ? ସାଇକ୍ଲୋଷ୍ଟୋମାଟା, ପାଇସେସ୍, ଆମ୍ଫିବିଆ, ରେପ୍ଟିଲିଆ, ଏଭସ୍ ଏବଂ ମାମାଲିଆ। ତ ସମସ୍ତଙ୍କ ବିଷୟରେ କିଛି ଲେଖିବା। ଫାଷ୍ଟ ଲେଖିବା ସାଇକ୍ଲୋଷ୍ଟୋମାଟା ବିଷୟରେ। ତ ଏମାନଙ୍କୁ ଆମେ ଆଦିମ ମେରୁଦଣ୍ଡୀ ପ୍ରାଣୀ କହିଥାଉ। ଏମାନଙ୍କ ଶରୀର ଦୀର୍ଘ, ମୁଖ ହନୁ ବିଶିଷ୍ଟ। ଏମାନେ ପରଜୀବୀ। ଉଦାହରଣ ଲେଖିଦେବା, ମିକ୍ସିନ୍, ପେଟ୍ରୋମାଇଜନ୍ ଏହାର ଅନ୍ତର୍ଭୁକ୍ତ। ତାପରେ ଯିବା ପାଇସେସ୍। ଫାଷ୍ଟ ପଏଣ୍ଟରେ ଲେଖିବ, ଶରୀରର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ସେକେଣ୍ଡ ବିଟ୍ରେ ଲେଖିବ, ଶରୀର କାତି ଦ୍ୱାରା ଆବୃତ ହୋଇଥାଏ। ଉଦାହରଣ ଲେଖିବ, ରୋହି, ଭାକୁର ଆଦି ମାଛ। ତାପରେ ଟର୍ପେଡ଼, ମଗର ମାଛ ସବୁଗୁଡ଼ିକ ପାଇସେସ୍ର ଅନ୍ତର୍ଭୁକ୍ତ ହେବେ। ନେକ୍ସଟ ଯିବା ଆମ୍ଫିବିଆ। ତ ଏମାନେ ଉଭୟଚର ପ୍ରାଣୀ। ଏମାନଙ୍କ ଅନ୍ତଃ କଙ୍କାଳ ଅସ୍ଥିଳ। ଏମାନେ ପ୍ରାୟତଃ ମାଂସାଶୀ। ଉଦାହରଣ ଲେଖିଦିଅ, ବେଙ୍ଗ, ସାଲମେଣ୍ଡର। ତାପରେ ରେପ୍ଟିଲିଆ ଯିବା। ରେପ୍ଟିଲିଆ ମାନେ ଏମାନେ ସରୀସୃପ। ଏମାନଙ୍କ ପାଦ ପଞ୍ଚ ଆଙ୍ଗୁଳି ବିଶିଷ୍ଟ ହୋଇଥାଏ। ଥାର୍ଡ଼ ପଏଣ୍ଟରେ ଲେଖିବା, ଶରୀରର ପଛପଟେ ଲାଞ୍ଜ ଥାଏ। ଚର୍ମ ଶୁଷ୍କ ଏବଂ ଗ୍ରନ୍ଥିବିହୀନ। ଉଦାହରଣ ଲେଖିଦିଅ, ସାପ, ଝିଟିପିଟି, କୁମ୍ଭୀର ଇତ୍ୟାଦି ହେଲା। ତାପରେ ଏଭସ୍ ଯିବା। ତ ଏମାନେ ଆକାଶରେ ଉଡ଼ିପାରନ୍ତି, କେତେକ ଉଡ଼ିପାରନ୍ତି ନାହିଁ। ତ ଦ୍ୱିତୀୟ ପଏଣ୍ଟ ଲେଖିବ, ଶରୀର ଡଙ୍ଗା ପରି ଓ ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ ହୋଇଥାଏ। ଆଉ ହୃତ୍ପିଣ୍ଡ ଚାରି କୋଠରୀ ବିଶିଷ୍ଟ ଓ ମଳରେ ୟୁରିକ୍ ଅମ୍ଳ ରହିଥାଏ। ଉଦାହରଣ ଲେଖିଦିଅ, କୁକୁଡ଼ା, ଓଟପକ୍ଷୀ, ଯେତିକି ପକ୍ଷୀ ସବୁ ରହିଛନ୍ତି ସମସ୍ତଙ୍କ ନାଁ ଲେଖିଦିଅ। ତାପରେ ଯିବା ଲାଷ୍ଟ ମାମାଲିଆ। ତ ଏମାନେ ସ୍ତନ୍ୟପାୟୀ ପ୍ରାଣୀ। ସେମାନଙ୍କର ମସ୍ତିଷ୍କ ଓ ଜ୍ଞାନେନ୍ଦ୍ରିୟ ଉନ୍ନତ ହୋଇଥାଏ। ଥାର୍ଡ଼ ବିଟ୍ରେ ଲେଖ, ଶରୀର ଲୋମଯୁକ୍ତ। ଉଦାହରଣ ଲେଖିବା, ମନୁଷ୍ୟ, କଙ୍ଗାରୁ, ବାଦୁଡ଼ି ଇତ୍ୟାଦି। ତାପରେ ଯିବା 7 ନମ୍ବର କ୍ୱେଶ୍ଚିନ୍। କେଉଁ ପ୍ରାଣୀମାନଙ୍କ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ରହିଛି ତାହାର ତାଲିକା କର। ଆଚ୍ଛା ପିଲାମାନେ, ତୁମେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ କହିଲେ ଜାଣିଛ କି? ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ମାନେ ଯଦି ଆମେ କୌଣସି ପ୍ରାଣୀକୁ ଡାହାଣ ଏବଂ ବାମ ଭାଗରେ ତାକୁ ଦୁଇ ଭାଗରେ ବିଭକ୍ତ କରିବା, ତ ପ୍ରତ୍ୟେକ ଅଂଶ ସମାନ ରହିବେ, ଅର୍ଥାତ୍ ପ୍ରତ୍ୟେକ ଅଂଶ ଉଭୟଙ୍କର ଏକ୍ଜାକ୍ଟ କପି ରହିବେ। ତ ଜାଣିବା କେଉଁ କେଉଁ ପ୍ରାଣୀମାନଙ୍କର ଏଇଭଳି ଦୁଇ ପାର୍ଶ୍ୱ ପ୍ରତିସାମ୍ୟ, ମାନେ ଦୁଇଟି ପାର୍ଶ୍ୱ ଏକ୍ଜାକ୍ଟ କପି ରହିବ ଯଦି ଆମେ ଶରୀରକୁ ଦୁଇ ଭାଗରେ ବିଭକ୍ତ କରିବା। ମନୁଷ୍ୟ, ବେଙ୍ଗ, ଠେକୁଆ, ଜିଆ, ଅସରପା, ମାଛ, ଯକୃତ କୃମି, ଫିତା କୃମି, ପ୍ଲାନାରିଆ ଇତ୍ୟାଦି ପ୍ରାଣୀମାନଙ୍କଠାରେ ଆମେ ଦୁଇ ପାର୍ଶ୍ୱ ପ୍ରତିସାମ୍ୟ ଦେଖିପାରିବା। ତାପରେ ଯିବା 8 ନମ୍ବର କୋଶ୍ଚିନ୍କୁ। 8 ନମ୍ବରରେ ଦେଖ ପ୍ରଶ୍ନ ଦେଇଛି, ନିମ୍ନ ପ୍ରଶ୍ନରେ ଥିବା 4 ଗୋଟି ଉତ୍ତର ମଧ୍ୟରୁ ସଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବର, ଶ୍ରେଣୀ ବିଭାଗ ବିଜ୍ଞାନ ବା ଟାକ୍ସୋନୋମିର ଜନକ କିଏ? ଆନ୍ସର୍ ହେବ କାର୍ଲ ଲିନିୟସ୍, 1 ବିଟ୍ଟା ହେଲା। ତାପରେ ଖ ନମ୍ବର, କେଉଁ ଗୋଷ୍ଠୀରେ ସର୍ବାଧିକ ପ୍ରାଣୀ ଅନ୍ତର୍ଭୁକ୍ତ? ଆନ୍ସର୍ ହେବ 3 ନମ୍ବର ବିଟ୍, ଆର୍ଥ୍ରୋପୋଡ଼ା। ତାପରେ ଯିବା ଗ ନମ୍ବର, ମନୁଷ୍ୟର ବୈଜ୍ଞାନିକ ନାମର ଜିନସ୍ଟି କ'ଣ? ଜିନସ୍ ହେଉଛି ହୋମୋ, ହେଲା ଫାର୍ଷ୍ଟ ବିଟ୍ଟା। ତାପରେ ଯିବା ଘ, ମଟର ଗଛର ବୈଜ୍ଞାନିକ ନାମର ସ୍ପିସିସ୍ଟି କ'ଣ? ତ ସ୍ପିସିସ୍ଟି ହେଉଛି ସାଟିଭମ୍, IV ଅପସନ୍ଟା। ନେକ୍ସଟ ଯିବା ଉଁ ନମ୍ବର, କେଉଁଟି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ? ଚାରୋଟି ଦେଖ କ'ଣ କ'ଣ ଦେଇଛି। ଆଞ୍ଜିଓସ୍ପର୍ମ, ଏକାଇନୋଡର୍ମାଟା, ହୁକୱାର୍ମ, ପୋରିଫେରା। ଏମାନଙ୍କ ମଧ୍ୟରୁ ୱାନ୍ଟା ଆଞ୍ଜିଓସ୍ପର୍ମ, ଯାହାକି ପ୍ଲାଣ୍ଟିର ଅନ୍ତର୍ଭୁକ୍ତ ହେଲା। ତାପରେ ଯିବା 9 ନମ୍ବର, ଗୋଟେ ବାକ୍ୟରେ ଉତ୍ତର ଦିଅ। ଫାର୍ଷ୍ଟ ଦେଇଛି ଜୈବ ବିବିଧତା। ତ କାହାକୁ କୁହାଯାଏ ଜୈବ ବିବିଧତା? ପ୍ରାକୃତିକ ପରିବେଶରେ ପ୍ରକୃତିର ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଏଭଳି ଲେଖିଦେବ। ତାପରେ ଖ ନମ୍ବର ଯିବା, ସହଜୀବିତା କ'ଣ? ତ ଫଞ୍ଜାଇ ଓ ଆଲଜି ଏକତ୍ର ମିଶି ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ଆମେ କହିବା ସହଜୀବିତା, ହେଲା। ତାପରେ ଯିବା ଗ ନମ୍ବର, ଲିନିୟସ୍ଙ୍କର ପ୍ରବର୍ତ୍ତିତ ଦ୍ୱିପଦ ନାମକରଣ ପଦ୍ଧତିକୁ ବାଇନୋମିଆଲ ନୋମେନକ୍ଲେଚର କୁହାଯାଏ, ହେଲା। ଘ ନମ୍ବର ଯିବା, ଲାଇକେନ୍ କ'ଣ? ଲାଇକେନ୍ ହେଉଛି ଗଛର ଗଣ୍ଡି ବା ପଥର ଉପରେ ଆଲଜି ଓ ଫଙ୍ଗାଇ ଏକତ୍ର ବାସ କରିବାର ଦେଖାଯାଇଥାଏ, ତାହାକୁ ଆମେ ଲାଇକେନ୍ କହିଥାଉ। ଏଇଭଳି ଭାବରେ ଲେଖିଦିଅ। ତାପରେ ଦେଇଛି କ୍ରିପ୍ଟୋଗ୍ରାମ। ତ ଯେଉଁ ଉଦ୍ଭିଦର ଫୁଲ, ଫଳ ବା ମଞ୍ଜି ନଥାଏ, ସେମାନଙ୍କୁ ଆମେ ସେଗୁଡ଼ିକୁ କ'ଣ କୁହାଯାଏ? କ୍ରିପ୍ଟୋଗାମସ୍ ବୋଲି କୁହାଯାଏ, ହେଲା। ତାପରେ ଯିବା 10 ନମ୍ବର ପ୍ରଶ୍ନ, ବିଲୁପ୍ତ ଜାତି କହିଲେ କ'ଣ ବୁଝ? ତ ଯେଉଁ ଜୀବମାନେ ପ୍ରାୟ ପୃଥିବୀ ପୃଷ୍ଠରୁ 50 ବର୍ଷ ହେଲା ଅପସରି ଗଲେଣି, ସେମାନଙ୍କୁ ବିଲୁପ୍ତ ଜାତି ବୋଲି କୁହାଯାଏ। ତ ଉଦାହରଣ ଲେଖିଦେବା, ଟାସମାନିଆନ୍ ଉଲ୍ଫ, ପାହାଡ଼ି ଛେଳି, ମେରୁ ବାଘ, ଡୋଡ଼ ପକ୍ଷୀ ଓ ବିରାଟ ବକ୍ରଦନ୍ତ ଥିବା ଲୋମଶ ହାତୀ ପରି ଜୀବ ବିଲୁପ୍ତ ଜାତିର ଅନ୍ତର୍ଭୁକ୍ତ। ମାନେ କ'ଣ? ଏଇ ଯେଉଁ ଜୀବମାନେ ରହିଥିଲେ, ଏମାନେ 50 ବର୍ଷ ହେଲା ପୃଥିବୀ ପୃଷ୍ଠରୁ ଅଦୃଶ୍ୟ ହୋଇଯାଇଛନ୍ତି। ତ ସେଗୁଡ଼ିକୁ ଆମେ କହିବା ବିଲୁପ୍ତ ଜାତି। ତାପରେ ଯିବା ନେକ୍ସଟ ନମ୍ବର 11, କମଣ୍ଡଳୁ ଗଛ କିପରି ଖାଦ୍ୟ ସଂଗ୍ରହ କରେ? ତ କମଣ୍ଡଳୁ ଗଛ ଏକ ମାଂସାହାରୀ ବୃକ୍ଷ। ଏହାର ପତ୍ରର ଅଗ୍ରଭାଗ ସ୍ୱତନ୍ତ୍ର ଭାବରେ ନିର୍ମିତ ହୋଇଥାଏ। ଯେତେବେଳେ ଯେକୌଣସି କୀଟ ପତଙ୍ଗ ପତ୍ରର ମୁଣା ଭିତରେ ପଶିଗଲେ, ମୁଣାର ଘୋଡ଼ଣୀଟା କ'ଣ ହେଇଯିବ? ବନ୍ଦ ହେଇଯିବ। ତ କୀଟର ସାରାଂଶ ଗ୍ରହଣ କରି ଏହି ବୃକ୍ଷ ବଞ୍ଚିଥାଏ। ତ ଏଇଭଳି ଭାବରେ କମଣ୍ଡଳୁ ଗଛ ଖାଦ୍ୟ ସଂଗ୍ରହ କରେ। ତାପରେ ଲାଷ୍ଟ ନମ୍ବର ଦେଖିବା କ'ଣ ଦେଇଛି ପ୍ରଶ୍ନ। ଅସୁରକ୍ଷିତ ଓ ଦୁର୍ଲଭ ଜାତିର ଜୀବଙ୍କର ମଧ୍ୟରେ ମୌଳିକ ପାର୍ଥକ୍ୟ ଦର୍ଶାଅ। ତ ଅସୁରକ୍ଷିତ ଜୀବ କ'ଣ, ଦୁର୍ଲଭ କ'ଣ, ଦୁର୍ଲଭ ଜାତି କ'ଣ ଲେଖିବା। ତ ଅସୁରକ୍ଷିତ ଜୀବମାନଙ୍କ ବିଷୟରେ ଲେଖିବା ଫାଷ୍ଟ। ତ ଏଇ ଜୀବମାନଙ୍କ ଶିକାର ଓ ବ୍ୟବହାର ଅଧିକ ମାତ୍ରାରେ ହେଉଥିବାରୁ ପୃଥିବୀ ପୃଷ୍ଠରୁ ଏହି ଜାତିର ଜୀବମାନେ ଭବିଷ୍ୟତରେ ବିଲୁପ୍ତ ହୋଇଯିବାର ଆଶଙ୍କା ରହିଛି। ତ ଏଗୁଡ଼ିକ ହେଉଛନ୍ତି ଅସୁରକ୍ଷିତ ଜାତି। ବହୁଳ ପରିମାଣରେ ଏଗୁଡ଼ିକର ଶିକାର ଏବଂ ବ୍ୟବହାର କରୁଥିବାରୁ ପୃଥିବୀ ପୃଷ୍ଠରୁ ଏହି ଜାତିର ଜୀବମାନଙ୍କର ବିଲୁପ୍ତ ହେବାର ଅଧିକ ଆଶଙ୍କା ରହିଛି। ତାପରେ ଦୁର୍ଲଭ ଜାତି ଜାଣିବା। ତ ଏଇ ଦୁର୍ଲଭ ଜାତିର ପ୍ରାଣୀମାନେ ଖୁବ୍ କମ୍ ସଂଖ୍ୟକ ଦେଖାଯାଇଥାନ୍ତି ପୃଥିବୀ ପୃଷ୍ଠରେ, ଆଉ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ଏମାନେ ଦେଖାଯାଆନ୍ତି। ତ ଲେଖିଦିଅ, ଏହି ଜାତିର ଖୁବ୍ କମ୍ ସଂଖ୍ୟକ ଜୀବ ପୃଥିବୀ ପୃଷ୍ଠରେ କେତେକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଇଥାନ୍ତି। ତ ଉଦାହରଣ ଲେଖିଦେବା ଅସୁରକ୍ଷିତ ଜୀବମାନଙ୍କର। ତ କେତେକ ଔଷଧୀୟ ଗୁଳ୍ମ। ସରୀସୃପ, ତୃଣଭୋଜୀ ପ୍ରାଣୀ ଏଇ ଅସୁରକ୍ଷିତ ଜାତିର ଅନ୍ତର୍ଭୁକ୍ତ। ସେଇଭଳି ଦୁର୍ଲଭ ଜାତିର ଜୀବ ହେଉଛି ଆସାମର ମାନସ ଜାତୀୟ ଉଦ୍ୟାନରେ ଦେଖାଯାଉଥିବା ସୁବର୍ଣ୍ଣ ମର୍କଟ।